ଲାଷ୍ଟକୁ ନା ସେ ଭିକାରୀ ଜଣ ପୁରା ସ୍ତବ୍ଧ ହେଇ ତଳେ ବସି ପଡ଼ିଲା। ଯେତେବେଳେ ବସି ପଡ଼ିଲା କହିଲା ମୁଁ ପାରିବିନି ରାଜା। ନା ରାଜା ସେଇଠୁ ବହୁତ ଜୋରସେ ରାଗିଗଲେ। ଯେତେବେଳେ ରାଗିଗଲେ କହିଲେ ତୁ ତ ଭିକାରୀ, ଖାଇବାକୁ ପାଉନଥିଲୁ, ପିଇବାକୁ ପାଉନଥିଲୁ, ପିନ୍ଧିବାକୁ ପାଉନଥିଲୁ, ମୁଁ ତୋତେ ଚାକିରି ଦେଲି, ଏବେ ଖାଉଛୁ, ପିଉଛୁ, ପିନ୍ଧୁଛୁ, ସବୁ କିଛି କରୁଛୁ, ଫେର ବି ଗୋଟେ ହାତୀକି ରଖିପାରୁନି। ସେତେବେଳେ ତ ରଖିଦେଉଥିଲୁ। ନା ସେତେବେଳେ ନା ମୁଁ ମୋ ଇଚ୍ଛାରେ ଖାଉଥିଲି, ମୁଁ ମୋ ଇଚ୍ଛାରେ ପିଉଥିଲି, ମୁଁ ମୋ ଇଚ୍ଛାରେ ଶୋଉଥିଲି। ସେତେବେଳେ ମୁଁ କାହାରି ଟେନସନ୍ ନେଉନଥିଲି, କେହି ବି ମୋ ଉପରେ ନା ରାଜ କରୁନଥିଲେ, କାହାରି ମାନେ କ'ଣ କୁହନି କାହାରି ହୁକୁମ ମୋ ଉପରେ ଚାଲୁନଥିଲା। ଏବେ ନା ଗୋଟେ ଟେନସନ୍ ଅଛି ମୋ ମୁଣ୍ଡରେ, କେତେବେଳେ ରାତି ପାଇଯିବ, ମୁଁ ମନ୍ଦିରରେ ଦୀପ ଲଗେଇବି, କେତେବେଳେ ସକାଳ ହବ, ଆଉ ଯଦି ମୋର ଡେରି ହେଇଗଲା ନା ରାଜା ଗାଳି ଦେବେ। ଯଦି ମୋର ଡେରି ହେଇଗଲା ତାହେଲେ ମୋ ଚାକିରିରୁ ମୋତେ ବାହାର କରିଦେବେ, ନହେଲେ ମୋତେ ନା ମୋ ପଇସା କାଟିଦେବେ। ସେଥିପାଇଁ ନା ଜୀବନରେ କଥାଟି ଆପଣମାନଙ୍କ ଆଗରେ କହିଲି ଏଥିପାଇଁ କି ଜୀବନରେ ନା ଟେନସନ୍ ହେଉଛି ସବୁଠୁ ମାନେ ଗୋଟେ ଜିନିଷ ସବୁଠୁ ବଡ଼ ଶତ୍ରୁ। ମଣିଷ ଜୀବନରେ ନା ଟେନସନ୍ ହିଁ ସବୁ କିଛି ବର୍ବାଦ କରିଦିଏ। କ'ଣ ଶିଖିଲ ନିହାତି କହିବ।